ମସ୍ତ କ୍ଷତି ହେଇଛି କଂଗ୍ରେସର। 43 ବର୍ଷରେ ସଂଗ୍ରାମ ବାପି ଆମମାନଙ୍କୁ ଛାଡ଼ିକି ଚାଲିଗଲେ। ଛାତ୍ର ଜୀବନରୁ ସେ ସୁସଂଗଠକ ଥିଲେ, ଯୁବ ଅବସ୍ଥାରେ ଯୁବ କଂଗ୍ରେସ ସଂଗଠନ କରି ରାଜ୍ୟର ସଭାପତି ହେଇଥିଲେ, ସାରା ରାଜ୍ୟ ବୁଲିକି ସଂଗଠନ କରୁଥିଲେ। ବିଶେଷତଃ ମୋ ସହିତ ସମ୍ପର୍କ, ଭୁବନେଶ୍ୱର ସହିତ ସମ୍ପର୍କ, ଭୁବନେଶ୍ୱର ଯେତେବେଳେ ବିପଦ ପଡ଼ିଛି, ଗୋଟେ 82 ବନ୍ୟା, ମହାବାତ୍ୟା 99, ଅନ୍ୟ ବିପଦ ଯେତେବେଳେ ପଡ଼ିଛି ଭୁବନେଶ୍ୱରରେ, ସେ ନିଶ୍ଚୟ ମୋ ସାଥିରେ ଥିବ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଦେଉଥିବ। ଯେତେବେଳେ ମୁଁ ଦେଖିଛି ସେ ଗରିବ ଲୋକଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଏ, ଗରିବ ପିଲାଙ୍କ ପାଠ ପଢ଼ିବାକୁ ସୁଯୋଗ ଦିଏ, ପଇସା ଦିଏ, ସଂଗଠନ କରିବା ପାଇଁ ରହ ରହ ଆମ ସାଥିରେ ମିଶୁଥିବ, ମୋତେ ମଉସା ଡାକେ ପ୍ରତ୍ୟେକ ମିଟିଂରେ। ମୋର ଯଦି ଭାଷଣ 2-4 ପଛକୁ ପଳେଇଲା, ଦୌଡ଼ିକି ଯିବ, କ ମଉସା ତମେ ଆଗ କହିସାରିଲେ ଅନ୍ୟମାନେ କହିବେ। ଗୋଟେ ସୁନ୍ଦର ଚରିତ୍ର ଥିଲା, ମିଳାପି ଥିଲା, ସ୍ନେହୀ ଥିଲା, ସୁସଂଗଠକ ଥିଲା। ଆଜି କଂଗ୍ରେସ ଦଳ ବିରାଟ ଲସ୍ ହେଇଛି। ଜୟଦେବ ଜେନାଙ୍କର 2 ତଳେ ତାଙ୍କ ପତ୍ନୀ ଦେହାନ୍ତ ହେଇଥିଲା, ସେ ମର୍ମାହତ ଥିଲେ। ଆଜି ଇଏ ଯେଉଁ ମର୍ମାହତ, ୟାଠୁ ବଳି ସିରିୟସ୍ ମର୍ମାହତ କେବେ ମିଳିବନି। ଭଗବାନ ତାକୁ ଧୈର୍ଯ୍ୟ ଦିଅନ୍ତୁ, ତା ସାନ ପୁଅକୁ ଧୈର୍ଯ୍ୟ ଦିଅନ୍ତୁ, ବାପିର ମଧ୍ୟ ଯୋଡ଼ିଏ ଛୋଟ ଝିଅ, ତାଙ୍କୁ ଭଗବାନ ପରମାୟୁ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ପରିବାର ଟିକେ ଶାନ୍ତିରେ ରୁହନ୍ତୁ। ହେ ଭଗବାନ, କି ଦୃଶ୍ୟ ଆପଣଙ୍କର, କି ନୀଳା ଆପଣଙ୍କର, ତା ଆତ୍ମାର ସଦ୍ଗତି ହେଉ, ଭଗବାନ ତା ପରିବାରକୁ ଶକ୍ତି ଦିଅନ୍ତୁ। ଏଇଆ ମୋର ଈଶ୍ୱର ପାଖେ ପ୍ରାର୍ଥନା।